ଏବେ ତ୍ରିସ୍ତରୀୟ ନିର୍ବାଚନ ପାଇଁ କମ୍ପୁଚି ପ୍ରଚାର ପ୍ରାର୍ଥୀମାନଙ୍କ ସହ ହେଭିୱେଟ୍ ନେତା ବଳ ଗୋଟେଇବାର ଲାଗିଛନ୍ତି ଗାଁ ଗାଁରେ କିଭଳି ନିର୍ବାଚନ ବୈତରଣୀ ପାରିବେ ସେଥିପାଇଁ ରଚୁଛନ୍ତି ରଣକୌଶଳ। ଆମେ ଅଛୁ 28 ନମ୍ବର ଜୋନ୍ରେ ଏବଂ ଆମ ସହିତ ଅଛନ୍ତି ନମିତା ମହାପାତ୍ର, ଯିଏକି ପୂର୍ବରୁ ମଧ୍ୟ ସ୍ୱାମୀଙ୍କ ପାଇଁ ନିର୍ବାଚନ ମଇଦାନ ଖୋଲାଇଥିଲେ। ପରବର୍ତ୍ତୀ ସମୟରେ 2019ରେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଅର୍ଥାତ୍ ଦିଅରଙ୍କ ପାଇଁ ମଧ୍ୟ ନିର୍ବାଚନ ମଇଦାନ ଖୋଲାଇଥିଲେ। ଏବେ ପୁଣି ପଞ୍ଚାୟତ ନିର୍ବାଚନ ପାଇଁ ଖୋଦ୍ ନିଜେ ମଇଦାନ ଖୋଲାଇ ନିଜ ନିଜର ସମର୍ଥିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ୍ ଭିକ୍ଷା କରୁଛନ୍ତି। ଆଲୋଚନା କରିବା, ମ୍ୟାଡ଼ାମ୍ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଆଜି କ୍ୟାମ୍ପେନ୍ରେ ଯୋଗ ଦେଇଛନ୍ତି, କେତେ ଉତ୍ସାହ ଲାଗୁଛ, କେମିତି ଦେଖୁଛନ୍ତି ମ୍ୟାମ୍? ବହୁତ ଉତ୍ସାହ ଲାଗୁଛି। ମୁଁ ପ୍ରାର୍ଥୀମାନେ ମୋ ହାତ ମୁଠାକୁ ଟାଣ କରିବା ପାଇଁ ମୁଁ ଆସିଛି, ଆଉ ସତେ ସେମାନଙ୍କୁ ଉତ୍ସାହ ଦେବା ପାଇଁ ମୁଁ ଆସିଛି। ମ୍ୟାଡ଼ାମ୍, ଆପଣ ଆମେ ଦେଖିଥିଲୁ ଆପଣଙ୍କ ସ୍ୱାମୀଙ୍କ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଉଥିଲେ, ଦିଅରଙ୍କ ପାଇଁ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଲେ, ଏବେ ପଞ୍ଚାୟତ ନିର୍ବାଚନ କେମିତି ଅଛି, ଷ୍ଟ୍ରାଟେଜି କେମିତି ଦେଖୁଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର? ମୁଁ ଦେଖୁଛି ଆମ ପାଇଁ ଲୋକ ବହୁତ ଉତ୍ସାହିତ ଅଛନ୍ତି। କେତେ ଆଶା ମ୍ୟାଡ଼ାମ୍, ସବୁ ଯେଉଁ 6ଟି ଯାକ ଜୋନ୍ ରହିଛି, କେତେ ଆଶା ଆପଣଙ୍କ ହାତକୁ ଆସିବ? ଆସିବ, ସବୁ ଆସିବ ବୋଲି ମୁଁ ଆଶା। ନିଶ୍ଚିତ ଭାବରେ ଏ ଥିଲା ନମିତା ମହାପାତ୍ରଙ୍କ ପ୍ରତିକ୍ରିୟା। ବାସ୍ତବରେ ଯେଉଁ 6ଟି ଜୋନ୍ ରହିଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର, କିଭଳି ନିଜ ହାତକୁ ଆସିବ ଅର୍ଥାତ୍ ବିଜେପି ହାତକୁ ଆସିବ, ସେଥିପାଇଁ ମଧ୍ୟ ରଣକୌଶଳ ପ୍ରସ୍ତୁତ। ଆମେ ଦେଖୁଥିଲେ କାଣ୍ଡଗଦା ପଞ୍ଚାୟତରେ ଦେଖିଲେ, ଡିମିନିସନା ପଞ୍ଚାୟତରେ ଦେଖିଲେ, ଏବେ ଆପଣ ଆସି ବ୍ରହ୍ମଗିରି ବ୍ଲକ ବା ଅର୍ଥାତ୍ ବ୍ରହ୍ମଗିରି ପଞ୍ଚାୟତ ଭିତରେ ଆସିକି କ୍ୟାମ୍ପେନିଂ କରୁଛନ୍ତି, କେମିତି ଦେଖୁଛନ୍ତି ମାହୋଲ? ଗୋଟିଏ ପରେ ଗୋଟିଏ ପଞ୍ଚାୟତ ବୁଲୁଛନ୍ତି, ଲୋକଙ୍କ ଉତ୍ସାହ କେମିତି? ଲୋକଙ୍କ ଆଜ୍ଞା ବହୁତ ଉତ୍ସାହ ଅଛି, ତାଙ୍କ ସ୍ନେହ ଶ୍ରଦ୍ଧା ସମ୍ମାନ ଆମ ପରିବାର ପ୍ରତି ଆଉ ଆମ ପ୍ରାର୍ଥୀମାନଙ୍କ ପ୍ରତି ବି ତାଙ୍କର ଆଶୀର୍ବାଦ ଭରପୁର ଅଛି, ଆଉ ଆଶା କରୁଛି ଲୋକମାନେ ଏଇ ଆଶୀର୍ବାଦକୁ ଭୋଟରେ କନଭର୍ଟ କରିକି ଆମ ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରିବେ। ଆପଣଙ୍କ ସାଥିରେ ଆପଣଙ୍କ ମା ମଧ୍ୟ ଭୋଟିକା ଲାଗି ପଡ଼ୁଛନ୍ତି, କେତେ ଜୋସ୍ ରହୁଛି ନିର୍ବାଚନ ମଣ୍ଡଳୀରେ, କେମିତି ମାହୋଲ ରହିଛି, ସ୍ଥିତି କେମିତି, 6ଟା ଜୋନ୍ ଉପରେ ନଜର କେମିତି? ଆଜ୍ଞା, ମୋ ମା ଆଜି ସାମିଲ ହେଇଛନ୍ତି ପ୍ରଚାର ମଇଦାନରେ, ସେ ବହୁତ ଏକ୍ସପିରିଏନ୍ସଡ୍, ବହୁତ ପୁରୁଣା ଷ୍ଟାର କ୍ୟାମ୍ପେନର ବାବାଙ୍କ ସମୟରୁ, ଆଉ ଦାଦାଙ୍କ ଇଲେକ୍ସନରେ ମଧ୍ୟ ସେ ଷ୍ଟାର କ୍ୟାମ୍ପେନର ବନିଥିଲେ, ତା ଫଳ ତ ଆପଣ ଦେଖିଛନ୍ତି, ଜୟଯୁକ୍ତ ହେଇଥିଲେ ଦାଦା। ସେଥିପାଇଁ ଆଜି ଆଶା କରୁଛି କି ତାଙ୍କ ମୌଜୁଦଗିରୁ ଆମ ପ୍ରାର୍ଥୀମାନେ ଯେଉଁ ଉତ୍ସାହିତ ଅଛନ୍ତି ଆଉ ଯେତେ ଭଲ ଫିଲ୍ କରୁଛନ୍ତି, ଆଉ ତାଙ୍କ ଆଶୀର୍ବାଦ ଆହୁରି ମିଳିବ। ନିଶ୍ଚିତ, ଆମେ ଦେଖୁଥିଲେ ପୂର୍ବରୁ କଂଗ୍ରେସର ଗଡ଼ ଥିଲା, ପରବର୍ତ୍ତୀ ସମୟରେ ବିଜେଡି ହାତକୁ 2ଟି ଥର ଆସିଲା ବିଧାୟକ ନିର୍ବାଚନଟି, ପୁଣି ତାପରେ ବିଜେପିର ପ୍ରଥମ ଥର ଯୋଗ ଦେଲେ, ଆପଣଙ୍କ ମା ମଧ୍ୟ କୃଷ୍ଣପ୍ରସାଦରେ ବିଶେଷ ଭାବରେ ମୁଖ୍ୟ ଭୂମିକା ଦେଇଥିଲେ, କୃଷ୍ଣପ୍ରସାଦ କିଭଳି ଭାବରେ ନିଜ ଅକ୍ତିଆରକୁ ଆସିବ ତାହା ମଧ୍ୟ ସଫଳ ହେଲା। ପଞ୍ଚାୟତ ନିର୍ବାଚନ ମା ନିଜେ ମଇଦାନକୁ ଓହ୍ଲାଇଲେ, ଆଶା ଆପଣଙ୍କର ଅଛି 6ଟି ଜଣ ଆସିବ? ଆଶା ତ ବହୁତ ଅଛି ଆଜ୍ଞା, କିନ୍ତୁ ସବୁକିଛି ଜନତା ଉପରେ, ଜନତା ହେଉଛନ୍ତି ଆମ ଭଗବାନ, ଆଉ ଜନତା ହିଁ ଆଶୀର୍ବାଦ କରିବେ। ନିଶ୍ଚିତ ଭାବରେ ଇଏ ଥିଲା ମଧ୍ୟ ଉପାସନା ମହାପାତ୍ରଙ୍କ ପ୍ରତିକ୍ରିୟା, ଏବଂ ମା ନମିତା ମହାପାତ୍ର ମଧ୍ୟ ନିଜେ ପଞ୍ଚାୟତ ମଇଦାନକୁ ଆସିଛନ୍ତି ଏବଂ ନିଜର ସମର୍ଥିତ ପ୍ରାର୍ଥୀମାନଙ୍କୁ ଭୋଟ୍ ଭିକ୍ଷା କରୁଛନ୍ତି। ତେବେ ଆପଣ ଦେଖୁଥିଲେ ପ୍ରତିକ୍ରିୟା ଯୋଗାଇ ଭାବରେ ଗୋଟିଏ ପରେ ଗୋଟିଏ ପଞ୍ଚାୟତ ବୋଲି ନିର୍ବାଚନ ବୈତରଣୀ ପାର ପାଇଁ ମଧ୍ୟ ଯୋଜନା ରଖୁଛନ୍ତି, ଏବଂ ଆଶା ଏବଂ ଆକାଂକ୍ଷା ଭିତରେ ଅଛନ୍ତି ମଧ୍ୟ ପ୍ରାର୍ଥୀମାନେ କିଭଳି ଭାବରେ 6ଟି ଯାକ ଜୋନ୍ ବିଜେପି ହାତକୁ ଆସିବ, ଏଥିପାଇଁ ବିଜେପି ମଧ୍ୟ ରଣକୌଶଳ ପ୍ରସ୍ତୁତ କରୁଛି, ଅପେକ୍ଷା ଫଳାଫଳକୁ। ବ୍ରହ୍ମଗିରିରୁ ଭିଡ଼ିଓ ଜଣାଇଛି ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।